ଆଖିର ଲୁହରେ କବିତା ଲେଖୁଛି, ମନର କୋହରେ ପ୍ରଭୁଙ୍କୁ କହୁଛି, ଭାବର ତୁଳିରେ ରଙ୍ଗେଇ ଦେଇଛି ରକ୍ତ ରଞ୍ଜିତ ମୋ କଥା। ପ୍ରତିରକ୍ତ ବିନ୍ଦୁ ତୁମ ପାଇଁ ବନ୍ଧୁ ନିଗାଡ଼ି ଦେବୀ ମୁଁ ସଜାଡ଼ି ରଖିଛି, ଶୁଣି ଘୁରି ଯିବ ମଥା। ଆଖିର ଲୁହରେ ମନ କଲମ ଧରୁଛି, ହୃଦୟ ମନ୍ଦିରେ ମୂର୍ତ୍ତିକୁ ଆଙ୍କୁଛି। ନିଶ୍ୱାସ ସ୍ପନ୍ଦନ ନାମକୁ ଗାଉଛି, କାନ ଡେରି ଦେଲେ ମନ ଶୁଣୁଅଛି। ପଲକେ ପଲକେ ତୁମକୁ ଦେଖୁଛି, କଥା କହିଦେଲେ କେମିତି ଲାଗୁଛି, ସବୁଠି ମିଳେ ଅନାସ୍ଥା, ସବୁଠି ମିଳେ ଅନାସ୍ଥା। ଆଖିର ଲୁହରେ ଶୋଇଲେ ସପନେ ଦେଖୁଛି। ରୋଗ ଯନ୍ତ୍ରଣାରେ ଜୀବନ ବିତୁଛି, ଧନ ଅଭାବରେ ସମ୍ମାନ ବିକୁଛି। ଧର୍ମ ଧର୍ମ ହେଇ ଅଧର୍ମ କରୁଛି, ପ୍ରଭୁ ଭେଟ ପାଇ ଏମିତି ଭୋଗୁଛି, ବଢି ବଢି ଯାଏ ବ୍ୟଥା। ଆଖିର ଲୁହରେ ଅଭିଶପ୍ତ ହୋଇ ଜାଣି ନ ପାରୁଛି। ପ୍ରଭୁ ଗୁଣ କର୍ମ କହିବାକୁ ଅଛି, ଅଧା ରହିଯିବ ଜୀବନ ସରୁଛି। ପାଖରେ ରହିଲେ ଅବାଧ୍ୟ ହେଉଛି, ଦୂରରେ ରହିଲେ ବିରହେ ମରୁଛି, କିଏ କରିବ ବ୍ୟବସ୍ଥା। ଆଖିର ଲୁହରେ କବିତା ଲେଖୁଛି, ମନର କୋହରେ ପ୍ରଭୁଙ୍କୁ କହୁଛି, ଭାବର ତୁଳିରେ ରଙ୍ଗେଇ ଦେଇଛି ରକ୍ତ ରଞ୍ଜିତ ମୋ କଥା। ପ୍ରତିରକ୍ତ ବିନ୍ଦୁ ତୁମ ପାଇଁ ବନ୍ଧୁ ନିଗାଡ଼ି ଦେବୀ ମୁଁ ସଜାଡ଼ି ରଖିଛି, ଶୁଣି ଘୁରି ଯିବ ମଥା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସୃଜନ ମହାନ୍ତି। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ମା ବାସନ୍ତୀ ଫକୀରଙ୍କ ଗୀତ, ଅତି ସୁନ୍ଦର ଚମତ୍କାର ଭାବେ ଲେଖା, ଭାବର ଲେଖା, ଭକ୍ତିର ଲେଖା, ଲେଖକ
ସୁଧୀର ପତି ଏହି ଗୀତକୁ ଚମତ୍କାର ଭାବେ ସ୍ୱରରେ ସଜାଇଛନ୍ତି ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା। ଆପଣମାନେ ଏ ଗୀତକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।